सांग मैंने मुझे गाँव को आज आसी गाँव ठीक 1 किलोमीटर भितर नानीपट महापुरुषर यज्ञ चली यज्ञ आज लास्ट दिन में पहुँची नानीपट महापुरुषर यज्ञ प्राय वर्ष वर्ष धरी आज भी बंची रही मंदिर महायज्ञ आज पूर्णाहुति चलतु देखिया महायज्ञ पूर्णाहुति जो भक्त मैंने आसुँच भागवत गीता पाठ कर घीय कदली दान दक्षिणा जहाँ देवाक चाहते दुईपटे दुईटी काउंटर खोलाई से निज निजर नाम पंजीकृत कर समस्त भक्त मान उद्देश्य जन दिया जो मैंने आम जगमंडप घीय कदली नड़िया दान दक्षिणा जहाँ भी देवाक चाहते दुईपटे दुईटी काउंटर खोलाई समस्त भक्त बंधु माँ मान को आमर हरिवास कार्यक्रम पर आमर पछपटे आनंद बजार कार्यक्रम चालू समस्त प्रसाद पाई घर समस्त को अनुरोध रहा जो भक्त मैंने जो माँ मैंने रंगमंडप को पछपटे आम आनंद बजार कार्यक्रम हरिवास चालू समस्त से प्रसाद पाई घर बस्ती रहे यज्ञ मंडप से आम जो काउंटर खोल जाए जो निज ना पंजीकृत कर दान दक्षिणा दे जाती महापुरुष आगे जमा दे प्रसाद सेवन कर
ବହି କେବେ ନେବେ ନାହିଁ ସମସ୍ତେ ବହି ଜମା ଦେଇଥିଲେ।
হরিবল দিও ভক্তবাসী হুড় হুড় দিও মা বাসী নাই সেই মাটি সমর্পণ ভাবে কেবল নাচুছি আপন নাচুনাহাନ୍ତି অন্তত করতাଳି দিଅନ୍ତୁ ଗୋଟେ ଜୋରଦାର କରତାଳି ଯିବା ସ୍ଲୋର ଯିବା ଦିନୁ ହରିବଲ ଦିଅ ଭକ୍ତବାସୀ ହୁଳ ହୁଳି ଦିଅ ମା ମାଉସୀ ଏଠି ମା ମାଉସୀ ହୁଳ ହୁଳି ଦେବେ ଭାଇମାନେ ହରିବଲ ଦେବେ ଦେଖିବା ଏଇଠି କୋଉମାନେ ଅଛନ୍ତି ନା ଏଠି ଥାଇ କାଲି ତେଲ ଚାଉଳର ସଂସାର ପିଲା ଛୁଆ କାଲି ସ୍କୁଲକୁ ଯିବେ ଏଠି ଥାଇକି ଯୋଉମାନେ ଭାବୁଛନ୍ତି ଆସିବା ଆମର ଭଲ ଯଦି ମହାପୁରୁଷଙ୍କ ପାଖକୁ ଆସିଛନ୍ତି ତାଙ୍କ ପାଇଁ ଟିକେ ହରିବଲ ହୁଳ ହୁଳି ଦେବେ ଆଚ୍ଛା ତମର ମା ମାନେ ଅଧିକା ହୁଳ ହୁଳି କରୁଛନ୍ତି ନା ଭାଇମାନେ ହରିବଲ ଅଧିକା ଦେବେ ନାଇଁ ଭାଇମାନେ କହିଯାଅ ଆମେ ଦେଖିବା ଆଗେ ଥିଲୁ ତମେ କୁହ ଏତିକି ତ ଅଛି ଏତିକି ତ ଭାଇମାନେ ରେଡି ଆନନ୍ଦ समस्त भक्तମାନଙ୍କୁ ଜଣାଇ ଦିଆଗଲା ଯେଉଁମାନେ ଆମ ଯଜ୍ଞମଣ୍ଡପ ପାଇଁ ଝିଅ କଦଳୀ ଦକ୍ଷିଣା ଦାନ ଯାହା ଦେବାକୁ ଚାହୁଁଛନ୍ତି ଆମର ବହୁପଟେ ବହୁତି କାଉଣ୍ଟର ଖୋଲା ଅଛି ସେଇଠାରେ ଦେଇ ନିଜ ନାମ ପଞ୍ଜୀକୃତ କରିଦିଅନ୍ତୁ ଆପଣଙ୍କ ଅର୍ଘ୍ୟ ଏଇ ମୁଁ ତ କହିଛି ଯେତେବେଳେ ରହିଛି ଆପଣମାନେ କରତାଳି ଦେବେ ଜୀବନ ମୁକ୍ତି ଆମ ଭରସା କିଏ କହିପାରିବେ ଆମେ ମଣିଷ ଜନ୍ମ ଏ କଳିଯୁଗରେ ପାଇଛେ ପୂର୍ବ ଜନ୍ମ କଣ ଥିଲା କିଏ କହିପାରିବେ ଆମେ ତ ଏ ଜନ୍ମରେ ମଣିଷ ଜନ୍ମ ପାଇଛୁ ପୂର୍ବ ଜନ୍ମ କଣ ଥିଲା କିଏ କହିପାରିବେ ଆମେ ଦିନେ ଦିନେ ଆମେ ନିଶ୍ଚିତ ମରିବା ମଲା ପରେ କଣ ହେଇ ଜନ୍ମ ହବ କିଏ କହିବେ ସାଙ୍ଗ କିଏ କହିବେ କିଏ କହିପାରିବେ ଆମେ ଦିନେ ଦିନେ ଯଜ୍ଞ ନାଣ୍ଡିଗୋଡ଼ ଯଜ୍ଞ ସାଙ୍ଗମାନେ ସରିନି ପୂର୍ଣ୍ଣାହୁତି ଏବେ ଅଛି ନେକ୍ସଟ ବ୍ଲକରେ ଆପଣଙ୍କୁ ଦେଖେଇବୁ ନାଣ୍ଡିଗୋଡ଼ ଯଜ୍ଞର ପୂର୍ଣ୍ଣାହୁତି ରହୁଛି ଜୟ ଜଗନ୍ନାଥ ସାଙ୍ଗମାନେ ଭିଡ଼ିଓଟା ଯଦି ଭଲ ଲାଗିଥିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଲାଇକ୍ କରିଦେବେ ବେଲ୍ ଆଇକନ୍ ଦବାଇ ଦେବେ ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ ରହୁଛି ଜୟ ଜଗନ୍ନାଥ।